ଶୁଣନ୍ତୁ, ଦୁର୍ଗାଗୁଡ଼ା ମାଳି ସାହିରେ ଗୋଟିଏ ବୁଢ଼ୀ ମା ଥିଲେ, ସେ ଗୋଟେ ନ୍ୟୁଜରେ ପ୍ରସାରିତ ହେବା ପରେ ଆମେ ବିଜୁ ଛାତ୍ର ଜନତା ଦଳ, ବିଜୁ ଜନତା ଦଳ ତରଫରୁ କରି ଏ ମାଆଙ୍କୁ ଜରି ଫରି ମାନେ ସବୁ ରାସନ ସାମାନ ଆଉ ତାଙ୍କ ଖର୍ଚ୍ଚ ଦେଇକରି ତାଙ୍କ ଘର ଜରି ପକେଇକରି ଆଜି ଆମେ ଯାଇଛୁ। ଆଉ ଏଇଠି ଯେତିକି ଲୋକ ଥିଲେ ମାସ୍କ ବଣ୍ଟନ କରି କରୋନା ପାଇଁ ସଚେତନ ବାର୍ତ୍ତା ମଧ୍ୟ ଦେଇଛୁ। କାହିଁକି ମାନେ ଆମେ ଜାଣିନଥିଲୁ ଯେ ଦୁରାଗୁଡ଼ା ମାଳି ସାହିରେ ଗୋଟେ ଅସହାୟ ବୁଢ଼ୀ ମାଆଟା ଯାହା ଘର ନେଇକି ଟିକେ ପ୍ରୋବ୍ଲେମ୍ ଥିଲା, ଅସୁବିଧା ଥିଲା, ହେଲେ ସେଇ ବିଷୟରେ ନେଇକି ଆମ ବିଜୁ ଯୁବ ଜନତା ଦଳ ମୋର ଆସିକି ଗୋଟେ ଆମକୁ ଖବର ଦେଲେ, ତାପରେ ନେଇକି ଆମେ ବିଜୁ ଯୁବ ଜନତା ଦଳ ତରଫରୁ ଆମ ହାତରେ ଯାହା ହେବାର ଥିଲା ସେଇଟା ଆସିକି ଟିକେ ସାହାଯ୍ୟ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ ସଂକଳ୍ପ ଆଉ ସଂଘର୍ଷ।